କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ତିନୋଟି ବ୍ଲକର ସାଧାରଣ ଜନତା ନିଜର ସମସ୍ୟା ଅବଗତ କରାଇବା ସହ ବ୍ୟକ୍ତିଗତ ସମସ୍ୟା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ବିଶେଷକରି ମାର୍ଶାଘାଇ ମହାକାଳପଡ଼ା ଓ ପାଟକୁରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ତିନୋଟି ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅନେକ ଥର ପୂର୍ବରୁ ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଥିଲେ ସାଧାରଣ ଜନତା। ଏହି ଅଭିଯୋଗ ଶୁଣାଣିରେ ପ୍ରଥମ ପର୍ଯ୍ୟାୟରେ ବ୍ଲକ ପରିସରରେ ଅପେକ୍ଷା କରିଥିବା 5 ଜଣ ଦିବ୍ୟାଙ୍ଗଙ୍କୁ ଜିଲ୍ଲାପାଳ ଟ୍ରାଏ ସାଇକେଲ ବଣ୍ଟନ କରିଥିଲେ। ପରେ ପରେ ଅଭିଯୋଗ ଶୁଣାଣି କକ୍ଷକୁ ଯାଇଥିଲେ। ପ୍ରଥମ ଶୁଣାଣି ଶିବିରରେ ବନ୍ଧକଟା ପଞ୍ଚାୟତର ବିଜେଡ଼ି ଯୁବନେତା ତଥା ସମିତି ସଭ୍ୟା ଝିଲିରାଣୀ ପଟ୍ଟନାୟକଙ୍କ ସ୍ୱାମୀ ସ୍ମୃତିରଞ୍ଜନ ପଟ୍ଟନାୟକ ବ୍ଲକର କାର୍ଯ୍ୟରତ ମୁଖ୍ୟ କିରାଣୀ ଅଶୋକ କୁମାର ବେଉରାଙ୍କ ନାମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଶ୍ରୀ ବେଉରା ବିନା ପିସିରେ ଗ୍ରାମର ଠାକୁରାଣ ରୋଷେଇ ଘରର ବିଲ୍ ପାସ୍ କରୁନାହାନ୍ତି ବୋଲି କହିବା ସହ ଅଭିଯୋଗପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ କିରାଣୀ ଅଶୋକ ବେଉରାଙ୍କୁ ତାଗିଦ କରିବା ସହ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପରେ ବିଜେପି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ଜିଲ୍ଲାପାଳଙ୍କୁ ଭେଟି ବ୍ଲକ ପରିସରରେ ସାଧାରଣ ଜନତାଙ୍କ ପାଇଁ ପାନୀୟ ଜଳ ସମସ୍ୟା ଓ ଶୌଚାଳୟ ନଥିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ନିଜ ନିଜ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ପାଇଖାନା ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଅନେକ ଦିବ୍ୟାଙ୍ଗ ଓ ଦରିଦ୍ର ଶ୍ରେଣୀର ଲୋକମାନେ ବାସଗୃହ ଭତ୍ତା ଅନ୍ୟୋଦୟ ଯୋଜନାରେ ରାସନ ଚାଉଳ ଆଦି ସରକାରୀ ଯୋଜନାରୁ ବଞ୍ଚିତ ଥିବା ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ। କିଛିଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ସମର୍ଥ ବର୍ମା ଦାୟିତ୍ୱ ନେବା ପରେ ସାଧାରଣ ଜନତାଙ୍କ କଥା ବୁଝିବା ଓ ନ୍ୟାୟ ଦେବା ଘଟଣାରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିଛିଦିନ ଧରି ଜିଲ୍ଲାର ସରକାରୀ ଅଫିସର କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ମନମାନି କରିବା ଅବିଳମ୍ବରେ କାର୍ଯ୍ୟାଳୟକୁ ଆସିବା ନେଇ ମଧ୍ୟ ତାଗିଦ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲାପାଳ। ଆଜି ଆୟୋଜିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଶ୍ରୀ ବର୍ମା ସାଧାରଣ ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ କିଛି ବିଭାଗୀୟ ଅଧିକାରୀ ନିଦରେ ଶୋଇପଡ଼ିଥିବା ବେଳେ କିଛି ଅଧିକାରୀମାନେ ମୋବାଇଲ ଫୋନ୍ରେ ଚାଟିଂ କରୁଥିବାର ଦୃଶ୍ୟ ଅର୍ଗସ୍ କ୍ୟାମେରାରେ କଏଦ ହୋଇବା ପରେ ଜିଲ୍ଲାପାଳ ଏଥିପ୍ରତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ପୂର୍ବ ଜନଶୁଣାଣି ଅପେକ୍ଷା ଆଜିର ଜନଶୁଣାଣି ଶିବିରରେ ମୋଟ 192 ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ଏସ୍ପି ନିର୍ଦ୍ଦେଶକଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।